ସବୁବେଳେ ପିଲାମାନେ ଭୁଲ ହେଇନଥାନ୍ତି, ବେଳେବେଳେ ବାପ ମାଆଙ୍କର ବି ଅନେକ ଭୁଲ ଥାଏ। କିନ୍ତୁ ଏଇ ଦୁନିଆ ଅନ୍ଧ ଦୁନିଆ, ବାପ ମାଆଙ୍କର ଭୁଲଟାକୁ ଦେଖିପାରେ ନା କେତେବେଳେ। ଆପଣମାନେ ଦେଖିବେ, ଗୋଟିଏ ପରିବାରରେ ଦୁଇ ଭାଇ, ବଡ଼ ଭାଇ ସାନ ଭାଇ ଥିବ ତ ଦିନେ କ'ଣ ହେବ ନା, ସେଇ ବଡ଼ ଭାଇ ସାନ ଭାଇଙ୍କ ଭିତରେ କୌଣସି ଛୋଟ କଥାକୁ ନେଇକରି ଝଗଡ଼ା ଝାଣ୍ଟି ହେବ, ଆଉ ବଡ଼ ଭାଇ ସାନ ଭାଇକୁ କହିଦେବ ଯେ ତୁ ତୋ ସ୍ତ୍ରୀ ପିଲା ଛୁଆକୁ ନେଇକି ତୁ ଅଲଗା ହେଇଯା। ବୁଝିପାରିଲେ ତ? ବିଚରା ସାନ ଭାଇ କ'ଣ କରିବ? ତାର ଆଗରେ କେହି ନାହିଁ, ପଛରେ କେହି ନାହିଁ। ସେ ବାଧ୍ୟ ହେଇକରି ଆଉ ନାକ ମୁଣ୍ଡ ଆଉଁସିକିରି ସେ ଅଲଗା ରହିବ। ତା ଘରେ ଖାଇବାକୁ ଥାଉ, ପିଇବାକୁ ଥାଉ, ନଥାଉ, ଯାହା ବି ଥାଉ, ସେ ତାର ରହିବ। ଆଉ ଏଇ ଯେଉଁ ବାପ ମା, ଏମାନେ କ'ଣ କରିବେ? ସାନ ପିଲାକୁ କିଛି ଆଉ ନ କହିକିରି ବଡ଼ ଛୁଆର, ବଡ଼ ପୁଅର ଆଉ ଛତ୍ର ଛାୟା ତଳେ ସବୁବେଳେ ରହିବେ। ବଡ଼ ପୁଅକୁ ଟିକେ ଅଧିକ ଗେହ୍ଲା କରିବେ, ଆଉ ବଡ଼ ପୁଅର ମୁହଁରେ ପଡ଼ିକିରି ସାନ ପୁଅକୁ ମଧ୍ୟ ସେମାନେ କିଛି କହିବେନି। କେବଳ ମିଛ ଆଶୀର୍ବାଦ ଆଉ ମିଛ ଆଶ୍ୱାସନା, ମିଛ ଆଶା ଦେବେ, ତୁ ତୋର ଭଲରେ ରହ, ତୁ ଯେଉଁଠି ରହୁଛୁ ଭଲରେ ରହ, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଗବାନ ତୋତେ ଦେଖନ୍ତୁ, ତୋର କିଛି ନ ହଉ। ଇଏ ସବୁ କେବଳ ମିଛ ଆଶ୍ୱାସନା ଆଉ ମିଛ ଆଶା, ଆଉ କିଛି ବି ନୁହଁ। ସେଇ ପିଲା ଦିନେ ନା ଦିନେ ତୁମ ଭଳି ବାପା ମାଆଙ୍କୁ ଭଗବାନ ବୋଲି ଭାବିଥିଲା, ତୁମ ଭଳି ବାପା ମାଆଙ୍କୁ ନିଜର ଭାବିଥିଲା, ତୁମ ପାଦ ଧୂଳି ମୁଣ୍ଡରେ ମାରୁଥିଲା ସକାଳୁ ଉଠିଲେ। କିନ୍ତୁ ଆଜି ତୁମେ ବାପା ମାଆ କ'ଣ କଲ ନା, ବଡ଼ ପୁଅକୁ ଅଧିକ, ବଡ଼ ପୁଅର ଟିକେ ଅଧିକ ତେଲ ମାଲିସ କରିକିରି ସାନ ପୁଅକୁ ବର୍ତ୍ତମାନ ଅଲଗା କରିଦେଲ। ଯେତେବେଳେ ବଡ଼ ଭାଇ ସାନ ଭାଇର ବିରୁଦ୍ଧରେ ଗଲା, ସେତେବେଳେ ବାପା ମାଆ ବି ଚୁପ୍ ରହିଲେ। ଏଟାକୁ କୁହନ୍ତି ପକ୍ଷପାତୀ ବାପା ମାଆ। ଶତ୍ରୁ ମିତ୍ର ଯେଉଁ କୁହନ୍ତିନି, ଶତ୍ରୁ ମିତ୍ରୁ। ବଡ଼ ପୁଅ କ'ଣ ତୁମକୁ ଅଧିକ ଟେକିକି ଧରିଥିଲା ନା ସାନ ପୁଅ ତୁମକୁ ତଳେ ପକାଇ ଦେଇଥିଲା? ଦେଖୁଥିଲେ ତ ଦୁଇ ଜଣ। କିନ୍ତୁ ବାପା ମାଆ କ'ଣ ପାଇଁ ବଡ଼ ପୁଅ ପକ୍ଷରେ ଗଲେ? ବଡ଼ ପୁଅ ପକ୍ଷରେ ଯାଇକି ସାନ ପୁଅକୁ ଯେତେବେଳେ ଅଲଗା କରାଗଲା, ସେତେବେଳେ ବାପା ମାଆ ବି ଚୁପ୍ ରହିଲେ। ଆଜିକାଲି ଦୁନିଆରେ ଏଇଟା ଅନେକ ପରିବାର ଭିତରେ ହେଉଛି। ଆଉ ଆମ ଗାଁରେ ଦେଖିବାକୁ ଗଲେ, ଆମ ଗାଁରେ ବି ଏମିତି କେତେଟା ପରିବାରରେ ଏମିତି ହେଇଛି। ଆଉ ସେ କ୍ଷେତ୍ରରେ ବାପା ମାଆ ହିଁ ଚୁପ୍ ରୁହନ୍ତି। ବାପା ମାଆଙ୍କ ପାଟିରେ ସେତେବେଳେ ଭାଷା ବାହାରେନି, କାରଣ ବାପା ମାଆ ଟିକେ ଅଧିକ ଗେଲା କରିଦେଇଥାନ୍ତି ତ ବଡ଼ ପୁଅକୁ। ତ ସେଇ ବଡ଼ ପୁଅକୁ ମିଛ ଆଶା, ଯେଉଁ ବାପା ମାଆଙ୍କୁ ମଧ୍ୟ ସେମାନେ କିଛି ମାତ୍ରାରେ ମିଛ ଆଶା ଦେଇଦିଅନ୍ତି। ଏ ପରିବାର ଭିତରେ ରହିବା ଭିତରେ କ'ଣ ହୁଏ ନା, ବଡ଼ ପୁଅ ଆଉ ବଡ଼ ବୋଉ ବାପା ମାଆଙ୍କୁ ଟିକେ ଗେଲା କରିକିରି ଟିକେ ତାଙ୍କ ଆଡ଼କୁ ଟିକେ ଟାଣି ନିଅନ୍ତି, ଅଧିକ ଶ୍ରଦ୍ଧା ଦେଇକରି ତାଙ୍କ ଆଡ଼କୁ ଟିକେ ଟାଣି ନିଅନ୍ତି। ଯେମିତି ସେମାନେ ମୂଳରୁ ପ୍ଲାନ୍ କରିଥାନ୍ତି ଯେ ଆମେ ଯେତେବେଳେ ସାନ ଭାଇକୁ ଅଲଗା କରିଦେବା, ଗୋଟେ ମିଛ ଆଉ ମିଛ ପାଟିମୁଣ୍ଡ କରିକିରି, ମିଛ ବାହାନା କରିକି ସାନ ଭାଇକୁ ଯେତେବେଳେ ଅଲଗା କରିଦେବା, ସେତେବେଳେ ବାପା ମାଆ ଯେମିତି ଆମ ପକ୍ଷରେ ଯିବେ ଆଉ ସାନ ପୁଅ ପକ୍ଷରେ ନ ଯାଆନ୍ତୁ ବାପା ମାଆ, ସାନ ପୁଅର କେହି ଥାଇକିରି ବି ନଥାନ୍ତୁ। ତେଣୁ ସେମାନଙ୍କ ଭିତରେ ଯେମିତି ଆଗରୁ ଗୋଟେ ପ୍ରି ପ୍ଲାନ୍ ଚାଲିଥାଏ, ଯେଉଁଟା ମୋର ଅନୁମାନ, ଯେଉଁଟା ମୋତେ ଲାଗୁଛି ଯେ ଏଇ ଅଧିକ କିଛି ଲୋକ ଦେଖାଣିଆ ଶ୍ରଦ୍ଧା ଆଉ ଅଧିକ କିଛି ଖାଇବା ପିଇବା ଦେବା ନେବା କରିକିରି ବାପା ମାଆଙ୍କୁ ସେମାନେ ନିଜ ପଟିଆ କରି ନିଅନ୍ତି। ଆଉ ବାପା ମାଆ ଅଧିକ ଖାଇବା ପିଇବା, ଅଧିକ ସେବା ଶୁଶ୍ରୂଷା ପାଇକିରି ସେମାନେ ବଡ଼ ପୁଅ ପଟିଆ ହେଇଯାଆନ୍ତି। ଯେତେବେଳେ ସାନ ପୁଅକୁ ବଡ଼ ପୁଅ ଆଡ଼େଇ ଦିଏ ଗୋଟିଏ ପରିବାର ଭିତରୁ, ସେତେବେଳେ ବାପା ମାଆ ମଧ୍ୟ ଚୁପ୍ ରୁହନ୍ତି। ତେଣୁ ଏଇଭଳି ବାପା ମାଆକୁ କ'ଣ କୁହାଯିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ତ କହିବି ଏମାନେ ହେଲେ ପକ୍ଷପାତୀ ବାପା ମାଆ। ସବୁବେଳେ ପିଲାମାନେ ଭୁଲ ନୁହଁ, ବାପା ମାଆଙ୍କର ଏଇଟା ବି ଗୋଟେ ଜଘନ୍ୟ ଭୁଲ। ବାପା ମାଆ ମଧ୍ୟ ଜୀବନରେ ଅନେକ ଭୁଲ କରିଥାନ୍ତି। ସତ କଥା ହେଉଛି, ଯେଉଁ ପିଲାମାନେ କେବଳ ଲୋକ ଦେଖାଣିଆ ବାପା ମାଆଙ୍କୁ ଟିକେ ଶ୍ରଦ୍ଧା କରନ୍ତି, ସେଇମାନେ ବାପା ମାଆଙ୍କ ନଜରରେ ଭଲ ହୋଇଯାଆନ୍ତି, ଆଉ ସାନ ପିଲାଟି ସବୁବେଳେ ଖରାପ ହେଇଯାଏ। ଆମ ଗାଁରେ ଏମିତି ଦୁଇ ତିନିଟା ପରିବାର ଅଛି, ଯେଉଁମାନେ କି ଛୋଟ ଛୋଟ କଥାକୁ ନେଇକରି ସାନ ଭାଇକୁ ଅଲଗା କରିଦେଇଛନ୍ତି। ଆଉ ଏଇଭଳିଆ ଭାଇମାନଙ୍କୁ ମୁଁ କଞ୍ଚା ଓଡ଼ିଆରେ ଭାଇ ଗିଆ ବୋଲି କୁହେ, ଭାଇ ଗିଆ। ଆପଣମାନେ କ'ଣ କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓରେ ମୁଁ ଯାହା କିଛି କହିଲି, ସେଇଟା କେତେ ସତ ଆଉ କେତେ ମିଛ, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ହେଲା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହେଲା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।